ନମସ୍କାର ଦର୍ଶକ ବନ୍ଧୁ, ଲାଟେଷ୍ଟ ଜବ୍ସ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ନିଯୁକ୍ତି ସୂଚନାରେ ରହିଛି ହକିନ୍ସ ପ୍ଲାଣ୍ଟରେ ନିଯୁକ୍ତି। ନିହାତି ଆପଣମାନେ ହକିନ୍ସ ସହିତ ପରିଚିତ ଥିବେ, କାହିଁକି ନା ହକିନ୍ସର ବିଭିନ୍ନ ପ୍ରଡ଼କ୍ଟ ଆପଣମାନେ ଡେଲି ଲାଇଫରେ ୟୁଜ୍ କରୁଛନ୍ତି। ତ ହକିନ୍ସ ପ୍ଲାଣ୍ଟ ତରଫରୁ ବମ୍ପର ଭର୍ତ୍ତି ହେବାକୁ ଯାଉଛି 2025 ପାଇଁ। ଆପଣ ଯଦି ଦଶମ ଶ୍ରେଣୀଟି ପାସ୍ କରିଛନ୍ତି ନା, ତାହେଲେ ମଧ୍ୟ ଏଥିରେ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ବହୁତ ଗୁଡ଼ିଏ ଜବ୍ ଭେକେନ୍ସିଜ୍ ହକିନ୍ସ କମ୍ପାନୀ ନେଇ ଆସୁଛନ୍ତି ଆପଣଙ୍କ ପାଇଁ। ଆଉ ଆପଣମାନେ ଏଥିପାଇଁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଗୋଟିଏ ଇଣ୍ଟରଭ୍ୟୁ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଆପଣମାନେ ନିଯୁକ୍ତିର ସୁଯୋଗ ପାଇବେ। ବହୁତ ବଢ଼ିଆ ଦରମା ମଧ୍ୟ ଅଛି। ଷ୍ଟାର୍ଟିଂ ଦରମା 30,000 ଟଙ୍କାରୁ ଆରମ୍ଭ ହେଉଛି। ବହୁତ ଭଲ ଦରମାରେ ଆପଣ ଯଦି ନିଯୁକ୍ତିଟି ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟି ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶା ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2025 ପାଇଁ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତ ହକିନ୍ସ କମ୍ପାନୀ ତରଫରୁ ଯେଉଁ ନିଯୁକ୍ତିଟି ପ୍ରକାଶ ପାଇଛି, ସେଥିପାଇଁ ଆପ୍ଲିକେସନ୍ ପ୍ରୋସେସ୍ କିପରି ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି, ଏଜ୍ ଲିମିଟ୍ କ'ଣ, ଆପଣଙ୍କର କ'ଣ ସବୁ ପ୍ୟାଟର୍ନ ସବୁ ରହିଛି, ତ କ'ଣ କ'ଣ ପୋଷ୍ଟ ପାଇଁ ଭେକେନ୍ସିଜ୍ ସବୁ ରିଲିଜ୍ ହେଇଛି, ଆର ଅଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ଜବ୍ ପୋର୍ଟାଲ୍ ସାଇଟ୍କୁ। ଯଦି ଆପଣମାନେ ଚାହୁଁଛନ୍ତି ଏହି ପୋର୍ଟାଲ୍ ସାଇଟ୍ରେ ପହଞ୍ଚିବାକୁ, ଆପଣ ଦେଖୁଥିବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସର ଫାଷ୍ଟ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ଏହି ଲିଙ୍କ ମୁଁ ଫାଷ୍ଟରେ ଆପଣଙ୍କ ପାଇଁ ଟ୍ୟାଗ୍ କରିଦେଇଛି। ସେଠାରେ କ୍ଲିକ୍ କଲେ ଆପଣମାନେ ଏହି ପେଜ୍ରେ ପହଞ୍ଚି ପାରିବେ। ହକିନ୍ସ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 24-25ର ଭେକେନ୍ସିଜ୍ ରହିଛି। ଦେଖ, ହକିନ୍ସ ପ୍ଲାଣ୍ଟ ନ୍ୟୁ ଭେକେନ୍ସିଜ୍ 2025 ପାଇଁ ରହିଛି। ଅର୍ଗାନାଇଜେସନ୍ ନେମ୍ ହେଉଛି କ'ଣ? Hawkins plant. Hawkins ପ୍ଲାଣ୍ଟଙ୍କ ତରଫରୁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ପ୍ରକାଶ ପାଇଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ସବୁ ରିଲିଜ୍ ହୋଇଛି, ଯେପରି customer service officer, customer service agent, sales associate cluster, replacement customer, states head dairy fresh, ଆପଣଙ୍କର ପରଚେଜ୍ ଇନଚାର୍ଜ, ଆଉ ଆପଣଙ୍କର ଏକ୍ସକ୍ୟୁଜ୍ ରିସିଭିଂ, ଆଉ ଷ୍ଟୋର୍ କିପର, ହେଲ୍ପର ଏବଂ ପିଅନ୍। ଏମିତି ବହୁତ ଗୁଡ଼ିଏ ପୋଷ୍ଟ ପାଇଁ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ସବୁ ରିଲିଜ୍ ହୋଇଛି। ନିଜ ନିଜ ଯୋଗ୍ୟତା ଅନୁସାରେ ନିହାତି ଭାବରେ ଆପଣମାନେ ପୋଷ୍ଟଟିଏ ଚୟନ କରିପାରିବେ। ନିଜ ଯୋଗ୍ୟତା ଅନୁସାରେ ନିଜ ପୋଷ୍ଟକୁ ଚୟନ କରନ୍ତୁ, ନିହାତି ଆପ୍ଲାଏ କରନ୍ତୁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଟୋଟାଲ୍ ପୋଷ୍ଟ ବିଷୟରେ ଯଦି କହିବାକୁ ଯିବା, ପାଖାପାଖି 650 ପୋଷ୍ଟ ରିଲିଜ୍ ହୋଇଛି। ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନରେ ରହୁଛି। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରୁ କିମ୍ବା କମ୍ପ୍ୟୁଟରରୁ କିମ୍ବା କୌଣସି ନେଟ୍ ପଏଣ୍ଟରୁ ଏହାକୁ ଆବେଦନ କରିପାରିବେ। ଆଉ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ସମସ୍ତ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସର୍ବଭାରତୀୟ ସ୍ତରରେ ଏହାକୁ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଯଦି ଦରମା ବିଷୟରେ କହିବା, ତାହେଲେ ମାସିକ 28,000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ଦରମା ରହିଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କର ନିଯୁକ୍ତି ରହିବ ଏବଂ ଆପଣଙ୍କର ନିଯୁକ୍ତି ପୋଷ୍ଟ ଅନୁସାରେ ଆପଣଙ୍କର ଦରମା ରହିବ। ହକିନ୍ସ ପ୍ଲାଣ୍ଟ ନ୍ୟୁ ଭେକେନ୍ସିଜ୍ 2024ର ଏଜ୍ ଲିମିଟ୍ କ'ଣ ରହିଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଦରକାର। ସର୍ବାଧିକ ବୟସ ଏଥିପାଇଁ କିଛି ବି ମେନସନ୍ କରାଯାଇ ନାହିଁ, ନୋ ଲିମିଟ୍ ଲେଖା ହେଇଛି। ଆପଣ ଯେକୌଣସି ବୟସର ହୋଇଥିଲେ ମଧ୍ୟ ଆପଣ ଯଦି କାମ କରିବାକୁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିହାତି ଭାବରେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ 10th pass ଭେକେନ୍ସିଜ୍ ମଧ୍ୟ ବହୁତ ଗୁଡ଼ିଏ ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ ଆପ୍ଲିକେସନ୍ ଫି ବିଷୟରେ କହିବା, ଜେନେରାଲ କିମ୍ବା OBC ପ୍ରାର୍ଥୀ ପାଇଁ ନିଲ୍ ରହିଛି, ମାନେ କିଛି ବି ଆପ୍ଲିକେସନ୍ ଫି ନାହିଁ। ST, SC, PWD ପାଇଁ ମଧ୍ୟ ନିଲ୍ ରହିଛି, ମାନେ ଆପଣମାନେ ଯେଉଁ କାଷ୍ଟରୁ ଆସିଥିଲେ ମଧ୍ୟ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଆପଣମାନେ ଦେୟମୁକ୍ତ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏହି ପୃଷ୍ଠାରେ ଦେଖନ୍ତୁ ଯେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର ଆପଣଙ୍କର। କ୍ୟାଣ୍ଡିଡେଟ୍ ନିହାତି ଭାବରେ ଦଶମ, +2, graduation, ITI, diploma and degree from recognized board କିମ୍ବା ୟୁନିଭର୍ସିଟିରୁ ଯଦି କରିଥିବେ, କୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟି। କିମ୍ବା ଇନଷ୍ଟିଟ୍ୟୁସନ୍ରୁ ଯଦି ଏସବୁ ଯୋଗ୍ୟତା ହାସଲ କରିପାରିଥିବେ ଆପଣ, ନିହାତି ଭାବରେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ସବୁଠୁ ମିନିମମ୍ ଶିକ୍ଷା ରହିଛି ଆପଣଙ୍କର 10ମ ପାସ୍। 10ମ ଶ୍ରେଣୀଟି ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ତ ଏଥିରୁ ଆପଣ ଜାଣନ୍ତୁ ଯେ ଆପଣ ଯେକୌଣସି ଶିକ୍ଷାଗତ ଯୋଗ୍ୟତାର ଅଧିକାରୀ ଥିଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଥିପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକତା ରହୁଛି ଦେଖନ୍ତୁ। ଫାର୍ଷ୍ଟରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋର ଆବଶ୍ୟକତା ରହୁଛି। ସେକେଣ୍ଡରେ ସିଗ୍ନେଚରର ଆବଶ୍ୟକତା ରହୁଛି। ଥାର୍ଡ଼ରେ ଆଧାର କାର୍ଡ଼ର ଆବଶ୍ୟକତା ରହୁଛି। ଫୋର୍ଥରେ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହୁଛି। ଫିଫ୍ଥରେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହୁଛି। ନେକ୍ସଟ ଆପଣଙ୍କର ଏଜ୍ ପ୍ରୁଫ୍ ବା ଜନ୍ମ ପ୍ରମାଣପତ୍ରର ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, ଏହିସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ ଏବଂ ଅନଲାଇନରେ ଆବେଦନ କରନ୍ତୁ। ଦର୍ଶକ ବନ୍ଧୁ, ଏହାକୁ କିପରି ଆବେଦନ କରିବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ନିହାତି ଭାବେ ଏହାର ଅଫିସିଆଲ ନୋଟିଫିକେସନ୍କୁ ପଢ଼ନ୍ତୁ ଏବଂ ଏହାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ନୋଟିଫିକେସନ୍କୁ ପଢ଼ନ୍ତୁ ଏବଂ ଆପଣମାନେ କ'ଣ କରନ୍ତୁ ନା ଭେକେନ୍ସିଜ୍ ଡିଟେଲ୍ ଦେଖନ୍ତୁ ଏବଂ ଏହାର ସାଇଟ୍କୁ ଭିଜିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବି ଯେ ଆପଣମାନଙ୍କର ସୁବିଧା ପାଇଁ ଆପଣ ଦେଖୁଥିବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସର ଆପଣମାନେ ଏହି ଜବ୍ ରିଲେଟେଡ଼୍ ସମସ୍ତ ଲିଙ୍କ୍ ଉପଲବ୍ଧ କରିଦିଆଯାଇଛି। ସେଠାରେ ଆପଣମାନେ ସମସ୍ତ ଲିଙ୍କ୍ ଡେସ୍କ୍ରିପସନ୍ରୁ ହିଁ ପାଇପାରିବେ। ଆପ୍ଲାଏ ଲିଙ୍କ୍ ବି ପାଇପାରିବେ। ଆପଣମାନେ ସେଠାରେ କ୍ଲିକ୍ କଲେ ଆପ୍ଲାଏ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପ୍ଲାଏ କରନ୍ତୁ। ଫାର୍ଷ୍ଟରେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆପଣଙ୍କୁ ମଗାଯାଇଛି, ତାକୁ ଏଣ୍ଟ୍ରି କରନ୍ତୁ ଏବଂ ଅପଲୋଡ଼ କରନ୍ତୁ ଆପଣଙ୍କର ସିଗ୍ନେଚର୍ ଏବଂ ଫଟୋକୁ। ତାପରେ ଆପଣମାନେ ଯାହା ସବୁ ଡିକ୍ଲାରେସନ୍ ଅଥରିଟିଙ୍କ ଦ୍ୱାରା ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ସେଥିରେ ଏଗ୍ରି ହୁଅନ୍ତୁ। ଦର୍ଶକ ବନ୍ଧୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କ ଦରଖାସ୍ତକୁ ଚେକ୍ କରିଦିଅନ୍ତୁ, ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ବିଷୟରେ ଯଦି ଆମେ କହିବା, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପଣମାନଙ୍କର ଆପ୍ଲାଏ ଲିଙ୍କ୍ ବି ଉପଲବ୍ଧ ରହିଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣମାନେ ସେଠାରୁ ମଧ୍ୟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏବେ ବି ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ବିଷୟରେ କିଛି ବି କନଫର୍ମେସନ୍ ନାହିଁ। ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଲାଗିବ। ଯଦି କିଛି ବି ଉପକାର କରିପାରିଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍‌ରେ ସେଟ୍ କରନ୍ତୁ, କାହିଁକିନା ପ୍ରତିଦିନ ପ୍ରକାଶ ପାଉଥିବା ନୂଆ ନୂଆ ନିଯୁକ୍ତି ବିଷୟରେ ଆପଣଙ୍କ ପାଖରେ ପ୍ରଥମେ ଖବର ପହଞ୍ଚି ପାରିବ। ବନ୍ଧୁ, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଲାଟେଷ୍ଟ ଜବ୍ସ ଓଡ଼ିଶାର ନୂଆ ଏକ ଫ୍ରେଶ୍ ଅଧ୍ୟାୟରେ, ନୂଆ ଏକ ନିଯୁକ୍ତି ସୂଚନା ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।